ଗରିବଙ୍କ କୁଡ଼ିଆ ନୁହେଁ ଧନୀଙ୍କ ମହଲ ଉପରେ ଚାଲିବ ବୁଲଡୋଜର, ବସ୍ତି ମଳିମୁଣ୍ଡିଆ ନୁହେଁ ପ୍ରଭାବଶାଳୀ ଶିଳ୍ପପତିଙ୍କ ଉପରେ ନଜର। ବଡ଼ ବଡ଼ ଅଧିକାରୀ ଅଛନ୍ତି, ବଡ଼ ବଡ଼ ଜାଗା ଦଖଲ କରିଛନ୍ତି, ବଡ଼ ବଡ଼ ନବଶୁମ୍ଭୀ ପ୍ରାସାଦ ନିର୍ମାଣ ମଧ୍ୟ କରିଛନ୍ତି, ଆକୁ ଦେଖିବେ ବୁଲଡୋଜର ଲାଗିବ। ଉଚ୍ଛେଦ ହେବ ଜବରଦଖଲରେ ଥିବା ବଡ଼ ବଡ଼ିଆ ପ୍ରଭାବଶାଳୀଙ୍କ କୋଠା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କଡ଼ା ଚେତାବନୀ। କାଉଣ୍ଟଡାଉନ ଆରମ୍ଭ ହୋଇଛି, କେହି ଛାଡ଼ ପାଇବେ ନାହିଁ, ସମସ୍ତଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ନିର୍ବାଚନ ସମୟରେ ବନିଥିଲା ବଡ଼ ପ୍ରସଙ୍ଗ, ଘରଟିଏ ପାଇଁ ଝୋପଡ଼ି କରି 4 ଡେସିମିଲ୍ ଜମି ରଖିଥିବା ଗରିବ ଅପେକ୍ଷା ଏଥର ପ୍ରଭାବଶାଳୀଙ୍କ ଜବରଦଖଲ ଉପରେ ଚାଲିବ ବୁଲଡୋଜର। ପ୍ରଭାବଶାଳୀ ମାଡ଼ି ବସିଥିବା ଜଙ୍ଗଲ ଜମିକୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯେଉଁ ଶିଳ୍ପାନୁଷ୍ଠାନଗୁଡ଼ିକ ବେଆଇନ ଭାବେ ଜମି ମାଡ଼ି ବସିଛନ୍ତି ସେଗୁଡ଼ିକୁ ଉଚ୍ଛେଦ କରାଯିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଗରିବ ଲୋକଟିଏ ନିଜ ରହିବା ପାଇଁ ଯେଉଁ ଅଳ୍ପ ଡେସିମିଲ୍ର ଜାଗା ମାଡ଼ି ବସିଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହୋଇଆସୁଥିଲା, ଏଣିକି ପ୍ରଭାବଶାଳୀ ଓ ଧନୀଙ୍କ ମହଲ ଯଦି ବେଆଇନ ଭାବେ ଜବରଦଖଲ ହୋଇଥିବ ତେବେ ବୁଲଡୋଜର ଚାଲିବ ବୋଲି ସୁରେଶ କହିଛନ୍ତି। ବେଆଇନ ଆସ୍ ଡମ୍ପିଂ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ବଡ଼ ବଡ଼ ଅଧିକାରୀ ଅଛନ୍ତି, ବଡ଼ ବଡ଼ ଜାଗା ଦଖଲ କରିଛନ୍ତି, ବଡ଼ ବଡ଼ ନବଶୁମ୍ଭୀ ପ୍ରାସାଦ ନିର୍ମାଣ ମଧ୍ୟ କରିଛନ୍ତି, ଆକୁ ଦେଖିବେ ବୁଲଡୋଜର ଲାଗିବ। ଏ ଜମି ଆମର, ଇଏ ଜଙ୍ଗଲ ଆମର, ଇଏ ଜଳ ଆମର, ଇଏ ବାୟୁ ଆମର, ସବୁଟାକୁ ହଡ଼ପ କରିବା ପାଇଁ ଯେଉଁ ବଡ଼ ବଡ଼ ପ୍ରଭାବଶାଳୀ ଶିଳ୍ପାନୁଷ୍ଠାନମାନେ ଅତୀତରେ ପ୍ରୟାସ କରୁଥିଲେ, ଏଥର କାଉଣ୍ଟଡାଉନ ଆରମ୍ଭ ହୋଇଛି, କେହି ଛାଡ଼ ପାଇବେ ନାହିଁ, ସମସ୍ତଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। 2024 ନିର୍ବାଚନରେ ଜମି ଜବରଦଖଲ ହଟାଇବା ବଡ଼ ପ୍ରସଙ୍ଗ ବନିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ସଭାରେ କହିଥିଲେ ମାଫିଆଙ୍କ ଅଣ୍ଟା ଭାଙ୍ଗି ଦିଆଯିବ, ଏଇଟା ଥିଲା ମୋଦି ଗ୍ୟାରେଣ୍ଟି। एक माफिया है जो हर सेक्टर पर कब्जा करके बैठा हुआ है और वह माफिया ऐसा है कि यहां कंपटीशन आने ही नहीं देता। 10 जून को हमारी सरकार आने दीजिए, भाजपा सरकार इस माफिया की कमर तोड़ने वाली है। ଯେଉଁମାନେ ପ୍ରଭାବଶାଳୀ ଅଛନ୍ତି, ଶିଳ୍ପପତି ଅଛନ୍ତି, ଅଥଚ ବେଆଇନ ଭାବେ ଜମି ଜବରଦଖଲ କରି ମହଲ ବନାଇଛନ୍ତି, ଏବେ ସେଠି ବୁଲଡୋଜର ଚାଲିବ ବୋଲି ସମ୍ବଲପୁର ଗସ୍ତ କରି ଗୁଡ଼େଶ୍ୱର ବାବା ମନ୍ଦିର ରାସ୍ତାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ, ଯାହାକୁ ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି। କୌଣସି ମନ୍ତ୍ରୀ ମଣ୍ଡଳରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇନଥିଲା। ବୁଲଡୋଜର ଲଗେଇକିରି ଯେଉଁ ଯେଉଁମାନେ ମାଡ଼ି ବସିଛନ୍ତି, ଯେଉଁମାନେ ମାଫିଆ, ଯେଉଁମାନେ ସରକାରୀ କଳର ଯେଉଁମାନେ ପୃଷ୍ଠପୋଷକରେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ରହିଛି। କାରଣ ଗୋଟେ ସାଧାରଣ ଲୋକଟେ ଯେତେବେଳେ ଘର କରୁଛି ତା ଘରକୁ ଭାଙ୍ଗି ଦିଆଯାଉଛି, କିନ୍ତୁ ଗୋଟେ ମାଫିଆ, ଯେଉଁମାନେ ଜମି ମାଫିଆ, ଯେଉଁମାନେ ବଡ଼ ବଡ଼ ପ୍ରସାଦ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆଇନ ଆଗରେ ସମସ୍ତେ ସମାନ, ସେଥିପାଇଁ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ଷ ବର୍ଷ ଧରି ପ୍ରଭାବଶାଳୀମାନେ, ବଡ଼ ବଡ଼ ଶିଳ୍ପପତିମାନେ ବେଆଇନ ଭାବେ ଜମି ଜବରଦଖଲ କରିବାର ନଜିର ରହିଛି। ମୋହନ ସରକାରରେ ଆଉ ଏହାକୁ ବରଦାସ୍ତ କରାଯିବନି। ଗରିବ ଗୁରୁବାଙ୍କ କୁଡ଼ିଆ ନୁହେଁ ଧନୀଙ୍କ ବେଆଇନ ମହଲ ଉପରେ ଚାଲିବ ବୁଲଡୋଜର। ସମ୍ବଲପୁରରୁ ମଳଭଙ୍ଗ ସହ ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।